କାହାକୁ ସୁରକ୍ଷା ଯୋଗାଉଛନ୍ତି ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ? ନିର୍ବାଚିତ ଜନପ୍ରତିନିଧିଙ୍କ ପରିବର୍ତ୍ତେ ବିଧାୟକଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି ସରକାରଙ୍କ ପକ୍ଷରୁ ନିଯୁକ୍ତ ସୁରକ୍ଷା ଅଧିକାରୀ। ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ମନ୍ତ୍ରୀଙ୍କ ପରିବାର ସୁରକ୍ଷାରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। ସୁରକ୍ଷାକର୍ମୀଙ୍କ ବହିଷ୍କାର ଦାବି କରିଛନ୍ତି ବିଜେପି ନେତା ଅଭୟ କୁମାର ବାରିକ। ବହୁ ଚର୍ଚ୍ଚିତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଢେର ଗୁଣରେ ବଢ଼ିଯାଇଛି। 26 ତାରିଖରେ ତିଗିରିଆରେ ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଦେଖା ମିଳିନଥିଲା, କିନ୍ତୁ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଦେଖିବାକୁ ମିଳିଥିଲା ତାଙ୍କ ପୁଅଙ୍କ ପାଖରେ। ପୁଅ ଦୌଡ଼ୁଥିଲେ, ସାଙ୍ଗରେ ଦୌଡ଼ୁଥିଲେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ନାରଣ ଦାସ। ସରକାରୀ ଅର୍ଥରେ ପିଏସ୍ଓ ରହିଛନ୍ତି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ତା ପରିବର୍ତ୍ତେ ସିଏ ତାଙ୍କର ପୁତ୍ରକୁ ସୁରକ୍ଷା ଦେଉଛନ୍ତି, ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଜିର ବିଜେଡ଼ି ପ୍ରତିଷ୍ଠା ଦିବସ ତିଗିରିଆରେ ହେଉଥିବା ବେଳେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ସୋସିଆଲ ମିଡ଼ିଆରେ, ତେଣୁ ଏହା ଅତି ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ତେଣୁ ଭବିଷ୍ୟତରେ ଯଦି ଇଏ ଏପଟେ ବୁଲୁଥିବେ ପୁତ୍ରଙ୍କ ସାଙ୍ଗରେ, ଯଦି ମନ୍ତ୍ରୀଙ୍କର କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ରହିବ? ଏଭଳି ସମ୍ବେଦନଶୀଳ ଘଟଣାକୁ ସରକାର ଗୁରୁତ୍ୱର ସହିତ ନେବା ଉଚିତ। ଏଠି ମନ୍ତ୍ରୀ ନାହାନ୍ତି, କିନ୍ତୁ ମନ୍ତ୍ରୀଙ୍କୁ ଅସୁରକ୍ଷିତ ଛାଡ଼ିଦେଇ ପୁଅଙ୍କ ସେବାରେ ଲାଗିଛନ୍ତି ସୁରକ୍ଷା ଅଧିକାରୀ। ଏହି ସମୟରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। ପ୍ରତି କଥାରେ 5T କଥା କହୁଥିବା ରାଜ୍ୟ ସରକାର ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ସେ ଯେତେ କୋଟି ଟଙ୍କା ଦେଲେ ମଧ୍ୟ ତା ପୁଅ ପୁଅ ପାଟି ଚାନ୍ଦା ଦେଇକି ଟିକେଟ୍ ଆଣିବ ଆଠଗଡ଼ରେ, ଆଠଗଡ଼ରେ କେମିତି ବିଧାୟକ କରିବ? ସେ ସେଥିପାଇଁ ଦିନରାତି ବାପ ପୁଅ ଲାଗି ପଡ଼ିଛନ୍ତି। ତେଣୁ ତାଙ୍କର ଯେଉଁ ଆଜି ତିଗିରିଆ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ବର୍ତ୍ତମାନ ସିଏ କେମିତି ମୋ ପୁଅ ଏଠି ସୁରକ୍ଷା ଭାବରେ ଚଳିବ? ଲୋକ ଏତେ ଅତିଷ୍ଠ ହୋଇଛନ୍ତି ଯେ ପୁଅକୁ ଢେଲା ପତ୍ର ମାରିଲେଣି, ବାପକୁ ମଧ୍ୟ ଢେଲା ପତ୍ର ମାରିବେ। ତେଣୁ ତାଙ୍କ ସିକ୍ୟୁରିଟି ଅଫିସରକୁ ଲଗେଇକି ଯେଉଁଭଳି ଭାବରେ ଆଜି ଗଣଦୌଡ଼ କଲେ, ସେଟା ପାଇଁ ଆଠଗଡ଼ ଜନସାଧାରଣଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ଆମେ ତା'ର ଗୃଢ ନିନ୍ଦା କରୁଛୁ। ଏବଂ ବିଜୁ ଜନତା ଦଳ ଏ ବାପ ପୁଅଙ୍କୁ ଏଠୁ ତୁରନ୍ତ ହଟାନ୍ତୁ, ଆଠଗଡ଼ ଲୋକଙ୍କୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତ୍ରାହିରେ ଡାକିଲେଣି, ତାଙ୍କୁ ଗୋଟେ ସୁରକ୍ଷା ଦିଅନ୍ତୁ। ଯେଉଁ ଘଟଣା ଘଟିଛି ଏହାକୁ ଆମେ ଘୋର ନିନ୍ଦା କରୁଛୁ ଆମ ଆଠଗଡ଼ ବିଜେପି ଦଳ ତରଫରୁ। କାହିଁକିନା ଯେ ସରକାରଙ୍କର ଯିଏ ଅଛନ୍ତି ପିଏସ୍ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, ନିଜେ ମନ୍ତ୍ରୀ ସରକାରଙ୍କର ପ୍ରୋଟୋକଲ୍ ସରକାରଙ୍କର ଗାଇଡ଼ଲାଇନ୍କୁ ନିଜେ ଭାଓଲେଟ୍ କରୁଛନ୍ତି। ଆମେ ଦାବି କରୁଛୁ ରାଜା ସ୍ୱାଇଁକି ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ଯେଉଁ ପିଏସ୍ଓ ଅଛନ୍ତି ନାରଣ ଦାସ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ, ଏହା ଆମର ଦାବି। ସୁରକ୍ଷା ବଳୟ ଭେଦି ମନ୍ତ୍ରୀଙ୍କୁ ଗୁଳିମାଡ଼, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ପରି ଘଟଣା ଘଟୁଥିବାରୁ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ସରକାର ଆଠଗଡ଼ ଘଟଣାରେ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।